ରଣଭୂମିରେ ରିପୋର୍ଟିଂ, ସାମ୍ନାରେ ମୃତ୍ୟୁ, ପାଦେ ପାଦେରେ ଭୟ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଜଣେ ଓଡ଼ିଆ ସାମ୍ବାଦିକଙ୍କୁ ମିଳିଥିଲା ରିପୋର୍ଟିଂ କରିବାର ସୁଯୋଗ, ଏବଂ ସେହି ସମୟରେ କେମିତି ରହିଥିଲା ଯବାନଙ୍କ ବୀରତ୍ୱ ଏବଂ କେଉଁଭଳି ଭାବରେ ଜନ୍ମ ନେଇଥିଲା ବାଂଲାଦେଶ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ସାମ୍ବାଦିକ ଦୁଲାଲ ମିଶ୍ର। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, ସେହି ସମୟରେ ଯେତେବେଳେ ଆପଣଙ୍କୁ ସେଇଠିକି ଯିବାକୁ ପଡ଼ିବ, ଜାଣିବାକୁ ପଡ଼ିଲା, ସେତେବେଳେ ଅନୁଭୂତି କେମିତି ଥିଲା, କ'ଣ ଅନୁଭବ ହୋଇଥିଲା ସେଇ ସମୟ? ନାଇଁ ନାଇଁ, ସେ ଜାଣିବା ଜାଣିବା ଯିବା ପୂର୍ବରୁ ଖବରକାଗଜ ଦେଖୁଥିଲି ସବୁ ତାଙ୍କର। ମୁଁ ଖବରକାଗଜ ଦେଖିଥିଲି, ମାତୃଭୂମିରେ ଦେଖିଥିଲି, ସେତେବେଳେ ସବୁଦିନେ ଆସେ ବିଭିନ୍ନ ପ୍ରକାର ଫଟୋ ଆସେ ସବୁ। ଏ ଫଟୋରୁ ଜାଣିପାରିଲେ ଯେ ବିଭତ୍ସ କାଣ୍ଡ ସବୁ ହେଉଛି। ତାପରେ ସେତେବେଳେ ଜାଣିପାରିଲା, ମୁଁ ଭାବିଲି ମୁଁ ନିଜେ ଯିବି, ଟିକେ କେମିତି ଯୁଦ୍ଧଭୂମିକୁ ଯିବି। ତାପରେ ଡିସିସନ୍ ନେଲି, କାହାକୁ ନ କହିକରି, କେବଳ ସମ୍ପାଦକ ସାର୍ ଯେତେବେଳେ ସାର୍ ବିଚିରାନନ୍ଦ କର, ତାଙ୍କୁ ବି କହିଲି, ସେ କାହାକୁ କିଛି କହିଲେନି, ମୁଁ ଚାଲିଗଲି। କାହାକୁ ଘରେ ବି କାହାକୁ କିଛି କହିନି, ଚାଲିଗଲି କେଉଁଠିକି, ବାଂଲାଦେଶ। ପ୍ରଥମେ ଗଲି କଲିକତା, କଲିକତାରେ ତା'ପରେ ରହିଲା ପରେ ସେଠୁ ସବୁ ଯେ କଣ୍ଟ୍ରୋଲ ହେଉଥିଲା ଏଣ୍ଟାର ବାଂଲାଦେଶ ୱାର୍ ଉପରେ, ଇଣ୍ଡିଆନ୍ ଆର୍ମିମାନେ ଯାଉଥିଲେ କେମିତି କ'ଣ ଭଲ ମନ୍ଦ ସେଇଠି କାଲକାଟାରେ ରହୁଥିଲା। କାଲକାଟାରେ ରହିଲା ପରେ ସେଠୁ ଆମକୁ ଯିବାକୁ ପଡ଼ିଲା କେଉଁଠିକି, ବାଂଲାଦେଶ ଯିବାକୁ ପଡ଼ିଲା, ୱାର୍ ଏରିଆକୁ, ଯେଉଁଠି ୱାର୍ ଚାଲିଥିଲା ସେତେବେଳେ। ଯିବାକୁ ହେଲେ ଆମକୁ ଦରକାର କ'ଣ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ଦରକାର। ସେତେବେଳେ ଗୋଟେ ୱାର୍ କରେସ୍ପଣ୍ଡେଣ୍ଟ କାର୍ଡ଼ ମିଳୁଥିଲା, ସେ କାର୍ଡ଼ଟାକୁ ଲାଗିଲା 2-3 ଦିନ ଲାଗିଗଲା। କାର୍ଡ଼ ପାଇଲା ପରେ ସେଠୁ ଆମର ଆରମ୍ଭ ହେଲା ଯାତ୍ରା। ସେଠୁ ଆମର ସବୁ ଇଣ୍ଟରନ୍ୟାସନାଲ ନ୍ୟାସନାଲ ପ୍ରେସ୍ ସମସ୍ତେ ପ୍ରାୟ 200-300 ସାମ୍ବାଦିକ ସେତେବେଳେ ଯାଉଥିଲୁ ଗ୍ରାଣ୍ଡ ହୋଟେଲ ଯେଉଁଟା କାଲକାଟାର, ସେଇଠୁ ଭୋର 4-5 ବେଳୁ ଛାଡ଼ିବ ବସ୍ରେ। ଏଣ୍ଟାୟାର ଡେ ଆମେ ବୁଲିବୁ ଏରିଆ ସବୁ, ବାଂଲାଦେଶ ଏରିଆ, ତାପରେ ପୁଣି ଇଭିନିଂ ଫେରିବୁ, ଆସିକି ରିପୋର୍ଟିଂ କରୁ, ଇଏ କରୁ, ସେ କରୁ। ତାପରେ ତାପରେ ପୁଣି ଡିସ୍କସନ୍ ହୁଏ ଆର୍ମି ତରଫରୁ, ଡିସିସନ୍ କୁଆଡ଼େ ଯିବ, ଆଜି କେଉଁଠି ହେଲା, କ'ଣ ହେଲା, କେତେ ଦଖଲ ହେଲା, କ'ଣ କଲା, ଏଗୁଡ଼ା ସବୁ ହେଇଗଲେ। ପ୍ରାୟ 7-8 ଦିନ କାଳ ମୁଁ ଆମେ ଯାଇଛୁ ପ୍ରତ୍ୟେକ ଦିନ ସକାଳୁ ବୁଲୁଛୁ ଆମେ। ସେଇ ସମୟରେ ଖବର ସଂଗ୍ରହ କରିବା କେତେ କଷ୍ଟକର ଥିଲା, କେତେ ସଂଘର୍ଷ କଷ୍ଟକର ଥିଲା? ଆମେ ଯେତେବେଳେ ଆମେ ତ ଗଲୁ ସେତେବେଳକୁ କେତେଗୁଡ଼ା ଜାଗା ଅଲରେଡ଼ି ଭାରତ କ୍ୟାପଚର୍ କରିଦେଲାଣି, ପାକିସ୍ତାନକୁ କ୍ୟାପଚର୍ କରିସାରିଲାଣି। ପାକିସ୍ତାନ ଅଣ୍ଡର ଥିଲା ତ ବାଂଲାଦେଶ, ପାକିସ୍ତାନ କ୍ୟାପଚର୍ କରିସାରିଲାଣି। କାହିଁକି ଆମେ ସେ ସବୁ ଅଣ୍ଡର ଚାଲିଛୁ, ବୁଲିଲୁ ଆମେ, ସବୁ ଦେଖିଛୁ ଅବସ୍ଥାଟା କ'ଣ। ସେତେବେଳେ ଦେଖିଲୁ ସେମାନେ ପଳେଇଛନ୍ତି ଛାଡ଼ିକିରି, ଇଣ୍ଡିଆନ୍ ଆର୍ମିମାନେ ଏମିତି ଭାବରେ ତାଙ୍କୁ ଇଏ କଲେ ଯେ ତାଙ୍କ ମାଡ଼ରେ ସବୁ ପାକିସ୍ତାନରେ ଚାଲିଗଲେ ଆର୍ମିମାନେ। ଆସ୍ତେ ଆସ୍ତେ ଗୋଟେ ଗୋଟେ ସହର ମୁକ୍ତ ହୋଇଗଲା, ମୁକ୍ତ ହୋଇଗଲା ପରେ ସେସବୁ ଏରିଆକୁ ଆମେ ଗଲୁ। ତାପରେ ଦେଖିଲୁ ବିଭତ୍ସ କାଣ୍ଡ ସବୁ ରହିଛି, କେଉଁଠି ସବୁ ଆମେ ଶୋଭ ପଡ଼ିଛି, କେଉଁଠି ଇଏ କରିଛି, ସ୍ତ୍ରୀ ଲୋକ ଝିଅମାନେ କେମିତି କ'ଣ ଅତ୍ୟାଚାର ହେଇଛନ୍ତି, ସବୁଗୁଡ଼ା ମାନେ ଲୋମହର୍ଷଣକାରୀ କାହାଣୀ ସବୁ ଶୁଣିଲୁ ସେତେବେଳେ ସବୁ, ସବୁ ରିପୋର୍ଟିଂ ହେଇଛି। ସାର୍, ସେହି ସମୟରେ ଯେଉଁ ଅନୁଭୂତି ରହିଥିଲା, ଅନୁଭୂତିର ଗୋଟେ ଭୟଙ୍କର ଅନୁଭୂତି କ'ଣ ଥିଲା, ଯାହାକି ଆମ ଦର୍ଶକମାନଙ୍କୁ ଆପଣ ସେହି ସମୟରେ? ଭୟଙ୍କର ଅନୁଭୂତି ବହୁତ କିଛି ଅଛି। ଭୟଙ୍କର ଅନୁଭୂତି ହେଉଛି ଯେ ଗୋଟେ ଛୋଟ ସହରରେ ଦେଖିଲା ବେଳକୁ କେହି ନାହାନ୍ତି, ସେମାନେ ଦଖଲ କରିଛନ୍ତି, ଇଣ୍ଡିଆନ୍ ଆର୍ମି ଦଖଲ କରିଛନ୍ତି, ଗୋଟେ ଗୋଟେ ଥାନା ଛୋଟ ଥାନାଟିଏ ହେଇଛି, ସେଠି ଦେଖିଲା ବେଳକୁ ସବୁ ଆମର ବାଂଲାଦେଶ 5-6 ଟୋକା ସେମାନେ ସବୁ ଥାନାକୁ ଜଗି ଯାଉଛନ୍ତି, ସେମାନେ କହିଲେ ଆମେ ସବୁ ଥାନା ମାଲିକ ମାଲିକ କହିକି ସେମାନେ ସବୁ କହିଲେ ସବୁ ଦେଖନ୍ତୁ ଦେଖନ୍ତୁ କ'ଣ ସବୁ ହେଇଛି, ଦେଖ ଗୋଟେ କୂଅ ଦେଖିଲା, କୂଅ ଭିତରେ ପ୍ରାୟ 20-25 ଶବ ପଡ଼ିଛି, ଗଦା ଗଦା ଶବ ରହିଥିଲା। ତା ସହିତ ଆପଣ ଖବର ସଂଗ୍ରହ କରୁଥିଲେ? ତାପରେ ସେମାନେ ଯାଚ୍ଛାତେ ବିଭତ୍ସ କାଣ୍ଡ କରୁଛନ୍ତି ସବୁ, ମାନେ ଝିଅ ବୋହୂମାନଙ୍କୁ ଯେଉଁଭଳି ଅତ୍ୟାଚାର କରୁଛନ୍ତି, ମାନେ ପ୍ରତ୍ୟେକ ପ୍ରାୟ ଅଧିକାଂଶ ପରିବାର ଭିତରେ ସେଇଆ ହେଇଛି। ଆମେ ଅଧିକାଂଶ ପରିବାର ଭିତରେ ଗଲୁ, ଦେଖିଲା ବେଳକୁ ବହୁତ ବି ନାହାନ୍ତି ପରିବାର, ମାରିଦେଇଛନ୍ତି ସବୁ, ମାରିଦେଇଛନ୍ତି, ସେ ବି ନିଜେ ପଳେଇଛନ୍ତି ଛାଡ଼ିକିରି ଆମ ଇଣ୍ଡିଆନ୍ ଆର୍ମିଙ୍କ ଇଏରେ ମାରିଦେଇଛନ୍ତି। ଏବଂ ମାରିଦେଲା ପରେ ପରେ ବି ସେମାନେ ଦେଖିଛନ୍ତି ଏଭଳି ମାନେ ଖାଇବା ପିଇବା ଯାହା ଆସିବେ ଘରେ ତାଙ୍କୁ ସବୁ ନଷ୍ଟ କରି ପଳେଇଛନ୍ତି, ଏ ଅବସ୍ଥାରେ ସେମାନେ ଚାଲି ଯାଇଛନ୍ତି। ଏବଂ ସେ ଯେଉଁ ଝିଅ ବୋହୂମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ବିଷୟରେ ବହୁତ ଦେଖୁଛୁ ଆମେ, ତାଙ୍କ ଉପରେ ଲୁଗା ଖଣ୍ଡେ ବି ତାଙ୍କର ନାହିଁ, ଏମିତି ଅବସ୍ଥା କରିଛନ୍ତି ସବୁ, ବିଭତ୍ସ କାଣ୍ଡ ସବୁ ହେଇଛି ସବୁ। ସାର୍, ସେଇସବୁ ତ ଦେଖିଲେ, ରିପୋର୍ଟିଂ ମଧ୍ୟ କଲେ, ରିପୋର୍ଟିଂ କରିବା ପରେ ଖବର ସଂଗ୍ରହ କରି କେମିତି ପଠାଉଥିଲେ? ଆମେ ଯାଉ ଦିନମାନେ ଖବର ସଂଗ୍ରହ ରାତିରେ ରହିପାରିବୁନୁ, ଆମ ନିୟମ ହେଉଛି ସେ ତାଙ୍କର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯିଏ ଯିବେ ଯେଉଁ ପ୍ରେସ୍ ବାଲି ଯାଉଛନ୍ତି ସବୁ ରହିବେ, ଯଦି ତାଙ୍କର ନିଜର ଦାୟିତ୍ୱ ନେଇ ରହିବେ, ତାଙ୍କ ଭଲ ମନ୍ଦ ଆମେ ବୁଝିବୁନୁ। ତେଣୁ ଆମେ ଇଭିନିଂ ଭିତରେ ଆସୁଥିଲୁ,
ଆସିଲା ପରେ ଆମେ ଆସି ରିପୋର୍ଟିଂ ଲେଖାଲେଖି କରୁଥିଲୁ, ହେଡ଼କ୍ୱାର୍ଟର୍ ନଥିଲା କିଛି, ତ ଫ୍ୟାକ୍ସ ଫ୍ୟାକ୍ସ ନଥିଲା, କିଛି ନଥିଲା। ସେଇଠୁ ହାଓଡ଼ା ଷ୍ଟେସନରୁ ଓହ୍ଲେଇ ମୁଁ ଓହ୍ଲେଇ ପଡ଼େ, ସେଇଠୁ ଲେଖିକିରି ଯିଏ ଆସୁଥିଲେ ସବୁ ଟ୍ରେନ୍ରେ, ପୁରୀ ଏକ୍ସପ୍ରେସ୍ ପୁରୀ ଆସୁ ଟ୍ରେନ୍ ସବୁ ଆସୁଥିଲା, ତାଙ୍କ କଥା ପଠାଇ ଦିଏ। ଆଗରୁ ମୁଁ ଠିକ୍ କରିଥିଲି କଟକ ଷ୍ଟେସନରେ ଆମର ଇନକ୍ୱାରି ଅଫିସରେ, ଇନକ୍ୱାରି ଅଫିସରେ ସେମାନେ ରଖିଦିଅନ୍ତି। ଯିଏ ଆସୁଥିଲା, ଜଣେ ଦୁଇ ଜଣ କଳାକାର ବି ଆସିଥିଲେ ମନେ ଆସିବୁ, ଏବଂ ତାଙ୍କୁ ତାଙ୍କ ହାତରେ ପଠାଇ ଦେଇଛି, ମୁଁ ଏତକୁ ଦେଇଦେବୁ ଟିକେ। ଠିକ୍ ଅଛି, ତମେ କହୁଛ ଆଉ କ'ଣ, ଚିହ୍ନାପଟ ସବୁ କଟକରେ ଆସିଥିଲି, ମାତୃଭୂମି ବାହାରୁଥିଲା, ସେଇଆ ଦେଇଦିଅନ୍ତି। ସେ ଲୋକ ଆସି ଆମର ନେଇଯାଆନ୍ତି କେଉଁଠୁ, ଇନକ୍ୱାରି ଅଫିସରୁ, ଛପା ହୁଏ ସାଙ୍ଗେ ସାଙ୍ଗେ, ସନ୍ଧ୍ୟାବେଳେ ଛପା ହୋଇଯାଏ ଆଉ। ଯେତେବେଳେ ଖବର ଛପା ସରିଲା ପରେ ଘର ଲୋକ ଦେଖୁଥିବେ, ପରିବାର ଲୋକ ଦେଖିଲା ପରେ, ସେ ସମୟରେ ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା? ସେମାନଙ୍କ ପ୍ରତିକ୍ରିୟା, ମୁଁ ସେଇଠି ବାହାରେ ଅଛି ଆଉ, ମୁଁ 13 ଦିନ କାଳ ବାହାରିଥିଲି, ଖାଲି ଲେଖାଗୁଡ଼ା ପଢ଼ୁଥିଲି ସବୁ, ଲେଖାଗୁଡ଼ା ପଢ଼ୁଥିଲେ ପ୍ରାୟ ଓଡ଼ିଶାର ଚାରିଆଡ଼େ। ମୁଁ ଶୁଣୁଛି ହେଲାଣି କାଲକାଟାରେ ଯେଉଁ ମାତୃଭୂମି କାଗଜ ଗୋଟେ, ସେମାନେ ବି ମୋତେ ଆସିକି ପ୍ରଥମେ ଇଏ କଲେ, ଇଏ କଲେ, ସେ ଆସ ଆମେ ତୁମକୁ ମୋତେ ସମ୍ବର୍ଦ୍ଧନା ଦେଲେ ଓଡ଼ିଶା ହଷ୍ଟେଲ ପକ୍ଷରୁ, ପ୍ରଥମ ଧାର ଦିଆଗଲା। ତା'ପରେ ଲାଷ୍ଟ ଯେତେବେଳେ ଢାକା ବତଳେ ଯେତେବେଳେ ମୁକ୍ତ ହେଲା ପାକିସ୍ତାନରୁ, ଢାକା ପରେ ପରେ ଖୁଲନା ମୁକ୍ତ ହେଲା, ଢାକାକୁ ଆମେ ଯାଇପାରିଲୁନୁ, ଆମ ମୋ ଦେହ ଖରାପ ହେଲା, ପଳାଇ ଆସିଲି ଅଧା ବାଟରୁ, ଏଇ ଯେଉଁ ତାନେ କ'ଣ ହେଲିକପ୍ଟର ଯୋଗୁଁ ମୁଁ ପରମିଶନ ମିଳିଥିଲା ମୋତେ ଯିବା ପାଇଁ, କେତେ ସାମ୍ବାଦିକ ଗଲା ବୋଲି ଢାକା ଫଳ ଯାଇପାରିଲିନି। କିନ୍ତୁ ଖୁଲନା ଯେତେବେଳେ ଇଏ କଲା ମୁକ୍ତ ହେଲା, ସେତେବେଳେ ମୁଁ ଦେଖିଛି ଆଖି ଆଗରେ ଦୃଶ୍ୟଟା, କିନ୍ତୁ ଆମେ ଆଖି ଆଗରେ ଦେଖିପାରିଲୁନୁ। ଯେତେବେଳେ ଫଲ୍ କରୁଛି ମାନେ ପାକିସ୍ତାନ ଆର୍ମିମାନେ ଯେତେବେଳେ ସରେଣ୍ଡର କରୁଛନ୍ତି, ସେ ଦୃଶ୍ୟଟା ଆମେ ଦେଖିପାରୁନୁ ଆଖି ଆଗରେ, ଆମକୁ ଅଟକେଇ ଦେଲେ 2-3 କିଲୋମିଟର ଆଗରୁ, କାରଣ ଆମେ ଯାଇପାରିବୁନୁ। ଗାଡ଼ିକୁ ଆମର ଆର୍ମି ଗାଡ଼ି ଗଲେ ନା ପ୍ରଶ୍ନ ଉଠୁନି, ଆର୍ମି ସରେଣ୍ଡର ଫଙ୍କସନ୍ ସରୁ ଆପଣ ଯିବେ। ତା'ପରେ ଆମେ ଗଲୁ, ତା'ପରେ ଦେଖିଲୁ ଅବସ୍ଥା କ'ଣ, ପୁରା ପୁରା ଆମରେ ହଜାର ହଜାର ପାକିସ୍ତାନ ସୈନ୍ୟ ସବୁ ହାତକୁ ଟେକିକିରି ସବୁ ଗଣ୍ଡା ହଜାର ହଜାର ସବୁ ବନ୍ଧୁକ ପଡ଼ିଛି କରୁଛି, ଆମେ ଆଶ୍ଚର୍ଯ୍ୟ ହେଉଛି କ'ଣ ସବୁ ହେଉଛି, ଲମ୍ବା ଲମ୍ବା ସବୁ ଚେହେରା ତାଙ୍କର 6 ଫୁଟ 6 ଫୁଟ ଚେହେରା ସବୁ କରିଛି, ଆମେ ଆଶ୍ଚର୍ଯ୍ୟ। ଏମାନେ ତ ଖୁସିରେ ନାଚୁଛନ୍ତି, ଖୁଲନାବାରେ ଖୁଲନାର ଲୋକମାନେ ସେତେବେଳେ ଦେଖିଲୁ ସବୁ ଆନୁରେ ନାଚୁଛନ୍ତି ଅବସ୍ଥା, ସେ ମାନେ କିଛି ଆଉ କହିବାର ନାହିଁ, ସେ ଦୃଶ୍ୟଟା ଅଦ୍ଭୁତ ଦୃଶ୍ୟ। ମାତ୍ର ଅଧଘଣ୍ଟା 15-20 ମିନିଟ ପୂର୍ବରୁ ସେଇଟା ହୋଇଥିଲା। ସେ ସମୟରେ ସେ ସବୁ ଘଟଣା ସାମ୍ନାରେ ରହିଥିବ, ପାଦେ ପାଦେରେ ଭୟ ରହିଥିଲା, ଆପଣଙ୍କ ମନରେ ସେତେବେଳେ ଭୟ ସଞ୍ଚାର ହୋଇଥିଲା କି ନାହିଁ? ତା ପୂର୍ବରୁ ଯେଉଁ ଭୟଟା ଥିଲା, କାଳେ କ'ଣ ହେବ କି ଆଗରେ ହେଉଛି ଖୁଲନାଟା ମୁକ୍ତ ହେଉଛି, କାଳେ କି ଆମ ଉପରେ ଆସିବ, କିନ୍ତୁ ହେଇନଥିଲା। ଏମାନେ ଅଲରେଡ଼ି ସରେଣ୍ଡର କରି ସାରିଲିନି, ସରେଣ୍ଡର ସାରିଲି, ଗୁଳି ବନ୍ଧୁକ ସବୁ ଆମେ ଏତେ ଖଣ୍ଡେ ଗୁଳି ମୁଁ ଆଣିଥିଲି, ଆମେ ତ ଓଡ଼ିଆ ଦୁଇ ଜଣ ସେମାନେ ଆର୍ମିରେ ଥିଲେ, ସେମାନେ ଶୁଣେ ଆମେ ଓଡ଼ିଆ ବୋଲି ସାଙ୍ଗେ ସାଙ୍ଗେ କହିଲେ ନିଅନ୍ତୁ ଗୁଳି ଆପଣ ନିଅନ୍ତୁ, ଆଣିଥିଲି ସବୁ ଦେଖେଇଲି, ବିଭିନ୍ନ ସଭା ସମିତିରେ ଗୁଳି ଦେଖେଇଛି ପାକିସ୍ତାନ ଗୁଳି ସବୁ। ସାର୍ ଆପଣମାନଙ୍କ ସହିତ ଅନେକ ବନ୍ଧୁ ମଧ୍ୟ ଆପଣମାନଙ୍କର ଥିଲେ ସେତେବେଳେ, ଏବେ ମନେ ପକାନ୍ତି କି ସେଇ ଯେଉଁ ଘଟଣା, ସେ ବୀରତ୍ୱର କାହାଣୀ ମନେ ପଡ଼େ? ହଁ, ସେ ସନ୍ଧ୍ୟା ସେତେବେଳେ ତ ଆମେ ଯାଉଥିଲୁ, ସେତେବେଳେ ସେତେବେଳେ କାଲକାଟାର ସହରଟା, ଏଣ୍ଟାୟାର ସହର ବେଙ୍ଗଲଟା ପୁରା ମାନେ ବ୍ଲାକ୍ଆଉଟ୍ ଥିଲା, ରାତିରେ କେହି କାହାକୁ ଦେଖିପାରିବନି। ଆମେ ରାତିରେ ଜଣେ ସାଙ୍ଗରେ ମୁଁ ଆସୁଥିଲି ଉତ୍କଳ ଭବନରୁ ରହୁଥିଲି, ମୁଁ ଜଣେ ଲୋକ ସାଙ୍ଗରେ ନେଇ ଆସୁଥିଲି କେଉଁଠି ଗ୍ରାଣ୍ଡ ହୋଟେଲ୍ ପର୍ଯ୍ୟନ୍ତ, ସେତେବେଳେ ପୁରା ଏଣ୍ଟାୟାର ମାନେ କାଲକାଟା ଗୋଟେ ସେଣ୍ଟର, ୱାର୍ଲଡ଼ର ସେଣ୍ଟର ଥିଲା କାଲକାଟା। କାଲକାଟା ଜରିଆରେ ଯାଉଥିଲେ ବାଂଲାଦେଶ ରେଡ଼ିଓଟା କାଲକାଟାରେ ହେଉଥିଲା, ଓଡ଼ିଆ ରେଡ଼ିଓଟା ଇଣ୍ଡିଆନ ରେଡ଼ିଓଟା ବାଂଲାଦେଶ ଭେକିରି ସବୁ କାଲକାଟା, ତେଣୁ ପୁରା ଏଣ୍ଟାୟାର ନାଇଟ୍ କର୍ଫ୍ୟୁ କେମିତି ଯାଇଛୁ ଦୃଶ୍ୟ ସବୁ ଦେଖିଛୁ, ସନ୍ଧ୍ୟା ପରେ ନାଇଟ୍ କର୍ଫ୍ୟୁ, ଏ ତାହେଲେ କ'ଣ ଇଏ ଲାଇଟ୍ ପରେ ନାଇଁ ଅନ୍ଧାର ହେଇଯିବ। ସାର୍ ଆପଣ ତ ସେହି ସମୟରେ ରିପୋର୍ଟିଂ କରିଥିଲେ, ଆଉ ଆମର ଆଜିକା ଡେଟ୍ର ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନଙ୍କୁ କ'ଣ କହିବେ, ଆପଣଙ୍କର ଗୋଟେ ସନ୍ଦେଶ କ'ଣ ରହିବ? ଆଜିକାଲି ତ ବହୁତ ଭଲ ଭଲ ସାମ୍ବାଦିକ ଆସିଲାଣି, ସେତେବେଳେ ଆମେ ହାତ ଗଣିତ ସାମ୍ବାଦିକ ଥିଲୁ କଟକରେ, ଆମେ ପ୍ରାୟ 10-12 ଜଣ ଥିଲୁ ଆମେ ସାଙ୍ଗେ। ମୁଁ ଯେଉଁ ଭୁବନେଶ୍ୱର ଆସିଲି 42 ବର୍ଷ ଆଗରୁ, ସେତେବେଳେ ଭୁବନେଶ୍ୱର ଥିଲେ 20 ଜଣ ଭିତରେ ସେମାନେ ସିକ୍ୟୁରିଟି ପରେ ସାମ୍ବାଦିକ ଥିଲେ, ସେଠି ଥିଲୁ। ତେଣୁ ଆକାଶ ପାତ୍ର ପରିବର୍ତ୍ତନ ହେଇଛି, ସେତେବେଳେ 5-6ଟି କାଗଜ ଥିଲା, ମୁଁ ଯେତେବେଳେ ଆସି ଭୁବନେଶ୍ୱର 5-6ଟି କାଗଜ ଥିଲା, ହଁ ବର୍ତ୍ତମାନ ତ 30-60ଟା କାଗଜ ହେଲାଣି। ଆଉ ସେ ଟିଭି ସେତେବେଳେ ଟିଭି ନଥିଲା, ସେତେବେଳେ ରେଡ଼ିଓ ଥିଲା, ମୁଁ ଗୋଟେ କାଲକାଟାରୁ ବାଂଲାଦେଶରୁ ଫେରିଲି, ରେଡ଼ିଓ ପ୍ରଚାର ମୋତେ ଆହୁରି ସାହାଯ୍ୟ କଲା, ମୋତେ ପ୍ରତ୍ୟେକ ଦିନ ଆରମ୍ଭ କଲା ପ୍ରଚାର ରେଡ଼ିଓରେ, ମୋର ବି ନେଇଥିଲି ଯୁବବାଣୀରେ, ମୋତେ ସେମାନେ ସାକ୍ଷାତକାର କରିଥିଲେ ଯୁବବାଣୀରେ, ସେତେବେଳେ ବହୁତ ଚାରିଆଡ଼ ଲୋକ ଚିଠି ଲେଖି ଜଣେ। ସେଭଳି ଘଟଣା ସାମ୍ନାକୁ ଆସେ, ଯଦି ସାମ୍ବାଦିକଟି କ'ଣ କରିବା ଦରକାର,
ଆପଣଙ୍କ ଅନୁଭୂତି ସେ ନିଜ ଉପରେ ନିର୍ଭର କରେ, ନିଜେ ଚାହିଁବ ଯିବ, ନା ଡର ଲାଗୁଛି, ଭୟ ଲାଗୁଛି, ଯିବନି। ଯେତେବେଳେ ବାତ୍ୟା ହେଲା 67 ବାତ୍ୟା, ପ୍ରଥମେ ମୁଁ ତ ଗଲି କଟକ, କିଛି ନାହିଁ, ବସ୍ରେ ଗଲେ, ବସ୍ ଗୋଟେ ଅଧ ବାଟରେ ପଡ଼ିଲା, ପୁରା ଚାଲି ଚାଲିଲା ଗଲେ ପୁରା 20 କିଲୋମିଟର, ସବୁଆଡ଼େ ଏଣ୍ଟାୟାର ରାସ୍ତା ପ୍ରାୟ ମାଇଲ ମାଇଲ ଧର ରାସ୍ତା ସବୁ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଦାଦନପଡ଼ା କିଛି ନାହିଁ। ମୁଁ ଆସ୍ତେ ଆସ୍ତେ ଗଲି, ପ୍ରାୟ 15 ଦିନ ରହିଲି ସେତେବେଳେ, ମନୋଜ କାଲି ଭଳିଆ। ପଛରେ ମୁଁ ଲେଖିଥିଲି ମାତୃଭୂମିରେ ବାହାରିଥିଲା 10,000 ମରିଛନ୍ତି ବୋଲି, ବିଜୁ ପଟ୍ଟନାୟକ କହିଥିଲେ ନାଇଁ ବେଶୀ ଠିକ୍ ଲେଖିଛି, ଆହୁରି ବେଶୀ ମରିଛି ସିଏ, ହଁ କାଲି ଭଳିଆ ମନେ ପଡ଼ୁଛି। ତେଣୁ ପ୍ରାୟ 3-4 ବାତ୍ୟାକୁ ମୁଁ ଦେଖିଛି ସେତେବେଳେ, 67ରୁ 71, 72 ଯେତେ ବାତ୍ୟା ହେଇଛି, ସେତେବେଳେ ହଜାର ଲୋକ ମରିଛନ୍ତି ଯାଇଛୁ। ସେତେବେଳେ ସବୁ ବାଂଲାଦେଶ ସେତେବେଳେ ଇଏ ହେଉଥିଲା, ମୁକ୍ତ ହେଇଯାଉଥିଲା ପାକିସ୍ତାନ ହେଠୁ, ସେଠାରେ ଯୁଆଡ଼େ ଦେଖିବୁ ଗାଁ କ'ଣ ସହର କ'ଣ, ସବୁଠି ମୁଜିବୁର ରହମନ ଆଉ ଫଟୋ ଆଉ ଇନ୍ଦିରା ଗାନ୍ଧୀ ଫଟୋ, ଏଣ୍ଟାୟାର ଯୁଆଡ଼େ ଯିବ କଥା। ଆଉ କେତେ ଜାଗାରେ ଆମେ ଦେଖିଛୁ ଆମର ଇଣ୍ଡିଆନ ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି ସେ ଦୃଶ୍ୟ। ତାପରେ ଲାଷ୍ଟ ଦୃଶ୍ୟ ହେଉଛି ୱାର୍ ପରେ ପରେ ମୁଜିବୁର ରହମନ ପ୍ରାଇମ୍ ମିନିଷ୍ଟର ହେଲେ, ତାଙ୍କ ପ୍ରଥମ ମିଟିଂ କଲେ କେଉଁଠି, କଲିକତାରେ। ସେ ମିଟିଂରେ ମୁଁ ଆଟେଣ୍ଡ କରିଛି, ମିଟିଂ ଜଣେ ଫଟୋଗ୍ରାଫର ଜଣେ ଫଟୋଗ୍ରାଫର ଯାଇଥିଲା ମୋ ସାଙ୍ଗରେ, ଆପଣ ହୃଦୟାନନ୍ଦ ଦାସ କଟକରୁ, ରାସନ ଦାସ ଥିଲେ ଯାଇଥିଲା, ଆମେ ଜଣେ ଯାଇଥିଲୁ। ସେ ଫଟୋ ସବୁ କରାଯାଇଛି, ବାହାରିଛି ଓଡ଼ିଆ କାଗଜ ସବୁ ସମାଜ ସମାଜ ସବୁଥିରେ ବାହାରିଛି। ସେ ମିଟିଂ ଦେଖିନି ଅପନ୍ତୁ 40,000 ଲୋକ ସେ ମିଟିଂରେ, ଏବଂ ସେ ମିଟିଂରେ ମୁଜିବୁର ରହମନ ଯେଉଁଟା ଆରମ୍ଭ କଲେ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ କବିତାକୁ ଆବୃତ କରିକି କାନ୍ଦିକିରି। ନିହାତି ଭାବରେ ଆଜି ତ ଆମ ସହିତ ଆଲୋଚନା କରୁଥିଲେ ସାମ୍ବାଦିକ ଦୁଲାଲ ମିଶ୍ର ରହିଥିଲେ, ଆଉ ସେ ସେହି ସମୟର ଘଟଣା ଆମ ସହିତ ଅନୁଭବ ଯାହା କରିଥିଲେ ଆମ ସହିତ ସେୟାର ମଧ୍ୟ କଲେ, ଏବଂ କେଉଁଭଳି ଭାବରେ ବିବର୍ଷ ଘଟଣା ଘଟିଥିଲା, କୁଢ଼ କୁଢ଼ ଶରୀର ମୃତ ଶରୀର ରହିଥିଲା, ତା ଭିତରେ ରିପୋର୍ଟିଂ କରିବାର ସମୟର ଦୃଶ୍ୟ ତାହା ମଧ୍ୟ ଆମ ସହିତ ଆଲୋଚନା କରିଥିଲେ। ଆଉ ଆଜିକା ଡେଟ୍ରେ ସାମ୍ବାଦିକମାନେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନାରେ ଆମ ସହିତ ମତ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।